ନମସ୍କାର। ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ସଦସ୍ୟଗଣଙ୍କୁ ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ନ୍ୟୁଜ୍ ଚ୍ୟାନେଲ୍ ଦେଖି, ଯାହାକି ଜଗତସିଂହପୁରରେ ଅସହାୟ ଅବସ୍ଥାରେ ଥିବା ପିଲା ଆମର ଲିସି, ତାଙ୍କର ବାପା ମା ଚାଲିଗଲା ପରେ ସେ ଆଜି ତାଙ୍କ ରୋଗିଣା ପିଇସାଙ୍କ ପାଖରେ, ପିଇସିଙ୍କ ପାଖରେ ସ୍ଥାୟୀ ଭାବେ ଅଛନ୍ତି। ତାଙ୍କର ଏପରି ଏକ ରୋଗାକ୍ରାନ୍ତ ଅବସ୍ଥାରେ ଆଜି ତାଙ୍କ ପାଖରେ ଅର୍ଥର ଅଭାବରୁ ସେ ଆଜି ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଏ ଖବର ପାଇ ଓଏସ୍ଏଫ୍ର ସହକର୍ମୀ ମୋହନା ଭାଇ ଏବଂ ରାଜନଗରରୁ ଆସିଛନ୍ତି, ଆମର ଇଏ ଭାଇ ଆସିଛନ୍ତି ସତ୍ୟ ଭାଇ ଅସୁରଗଡ଼ରୁ, ଅସୁରେଶ୍ୱରରୁ, ଆଉ ଟୁକୁନାଇ ଆସିଛନ୍ତି ଆମର ଜଗତସିଂହପୁରରୁ। ସ୍ଥାନୀୟ ବାସିନ୍ଦା ଭାବେ ସେ ଆଜି ତାଙ୍କର ଖବର ପ୍ରସାର କରି ଓଏସ୍ଏଫ୍ ଟ୍ରଷ୍ଟ ଉପଦେଷ୍ଟା ସହଯୋଗୀ ମାନଙ୍କର ଅନୁଦାନରେ ଆଜି 2 3 ମାସର ରାସନ ସାମଗ୍ରୀ ଆଣି ଆଜି ପହଞ୍ଚିଛନ୍ତି। ଆମର ଯିଏକି ଅସହାୟ ଅବସ୍ଥାରେ ଅଛନ୍ତି ଆମର ଲିସି, ତାଙ୍କର ପଢ଼ାପଢ଼ି ପାଇଁ ମଧ୍ୟ ସେ କିଛି ବହିପତ୍ର ଆଣି ତାଙ୍କ ପାଇଁ କିଛି ରଖିଛନ୍ତି। ତାଙ୍କର ଭବିଷ୍ୟତ ପାଇଁ ସେ ସରକାରଙ୍କୁ ବି, ସ୍ଥାନୀୟ ପ୍ରଶାସନକୁ ବି ନିବେଦନ କରୁଛୁ, ସେ କିଛି ତାଙ୍କର ସୁବିଧା ସହଯୋଗ କରନ୍ତୁ। ପିଲାଙ୍କର ଭବିଷ୍ୟତ କିପରି ଗଢ଼ି ଉଠିବ, ସେ ତାଙ୍କ ଭବିଷ୍ୟତ ଉଜ୍ଜଳ କରି ତାଙ୍କର ରୋଜଗାର ପନ୍ଥା କରି ସେ ତାଙ୍କର ଜୀବନ ଜୀବିକା ଅତିବାହିତ କରିପାରିବେ। ଆଜି ଆମେ ଆସିକି ପହଞ୍ଚି ପାରିଲା ପରେ ଆମର ଯିଏକି ଅଛନ୍ତି ତାଙ୍କର ପଡ଼ୋଶୀ, ସେ ତାଙ୍କର ଭାଇ, ସେ କିଛି କହିବେ କି ସେ ପିଲାଟିଙ୍କର କିପରି କିପରି ଅବସ୍ଥାରେ ଅଛନ୍ତି, କିପରି ଶୋଚନୀୟରେ ଇଏ ତାଙ୍କର ପରିବାର ପୋଷଣ କରୁଛନ୍ତି। ମଉସା, ଆପଣ କୁହନ୍ତୁ, ଆପଣ ପରିଚୟ? ମୁଁ ସୁଭାଷ ଚନ୍ଦ୍ର ଦାସ, ଓଡ଼ିଶା ହାଇକୋର୍ଟର ସେକ୍ସନ୍ ଅଫିସର ଅଛି। ଇଏ ହେଉଛି ମୋର ସାଙ୍ଗ ସୁଶାନ୍ତ ମହାନ୍ତି। ସୁଶାନ୍ତ ମହାନ୍ତିର ଶଳାର ପୁଅ ଏମାନେ, ପୁଅ ଝିଅ। ଆପଣମାନଙ୍କ ସହଯୋଗ ଓ ବଦାନ୍ୟତା ଯୋଗୁଁ ଆମେ ବହୁତ ଖୁସି। ଆଉ ଯାହା ଆପଣ ଶୁଣିଲେ କି ଆମେ ଆସି ପହଞ୍ଚିଲା ପରେ କି ସେମାନେ କି ଅତ୍ୟନ୍ତ ଖୁସି ଅଛନ୍ତି କି ଓଏସ୍ଏଫ୍ ଟ୍ରଷ୍ଟ ଏତେ ଦୂର ରାଜନଗରରୁ ଆସି ଆଜି ଜଗତସିଂହପୁରରେ ଆଜି ଏପରି ସଂଗଠନ, ସାମାଜିକ ସଂଗଠନ କରିପାରିଛନ୍ତି। ଆମର ଏହି ସଂଗଠନର ଅତ୍ୟନ୍ତ ଯୋଗଦାନ ରହିଛି ଦୁବାଇରେ, ଯିଏକି ବିକାଶ ଭାଇ, ଭକ୍ତି ଭାଇ, ହେମନ୍ତ ଭାଇ ଏବଂ ସୁଦର୍ଶନ ଭାଇ, ତାଙ୍କର ଯୋଗଦାନ ସହିତ ଓଏସ୍ଏଫ୍ ଟ୍ରଷ୍ଟର ସଦସ୍ୟମାନଙ୍କର ସହଯୋଗରେ ଆଜି ଆସି ଆମେ ସାମାଜିକ କାର୍ଯ୍ୟ କରିପାରିଛୁ। ଆମର ମୋହନ ଭାଇ ସେ କିଛି କହିବେ। ମୋହନ ଭାଇ, ଆପଣ କୁହନ୍ତୁ ଆଉ କ'ଣ କେମିତି ଏପରି ଅଛନ୍ତି, ଆଉ ମଉସା ଆପଣ କ'ଣ କିପରି ଫିଲ୍ କରୁଛନ୍ତି କି ଆଜି ସଂଗଠନ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିଛି? କିଛି ନାହିଁ, ସଂଗଠନର ମାନେ ସାହାଯ୍ୟ ସହଯୋଗ ସମସ୍ତ ଏମିତି ଲାଗି ରହିଥାଉ। ଆପଣଙ୍କ ସଂଗଠନ ଆଗେଇ ଚାଲୁ, ଉତ୍ତରାତ୍ତର ଉନ୍ନତି କରୁ। ଆଉ କ'ଣ କହିବି, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।